ହ୍ୟାଲୋ ହାଏ, ମୋର ଫାଷ୍ଟ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ଜହ୍ନି ଆଳୁର ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ଜହ୍ନି ଆଳୁର ବେସର, ନୂଆ ପ୍ରକାରର, ବିନା ହଳଦୀରେ। ଦେଖନ୍ତୁ, ଏଠି ମସଲା ବାଟିବା ପାଇଁ ମସଲା ପ୍ରସ୍ତୁତ କରି ରଖିଛି। ବେସର ବଟା ହେବ। ବେସର ବି ଏଠି ବଟା ସରିଛି, ଜହ୍ନି ଆଳୁ ବି ଏଠି ସବୁ ମସଲା ବି ପ୍ରସ୍ତୁତ ହୋଇସାରିଛି। ମୁଁ କଡ଼େଇରେ ଦେଖନ୍ତୁ ତେଲ ପକାଇଛି। ତାପରେ ଦେଖନ୍ତୁ ମୁଁ କ'ଣ ପକାଇବି। ଦେଖନ୍ତୁ, ସୋରିଷ, ଶୁଖିଲା ଲଙ୍କା ଛୁଙ୍କ ଦିଆହେଲା। ୟା ପରେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ଭଲ ଭାବରେ ତାକୁ ଭାଜିବା ହେଲା ପର୍ଯ୍ୟନ୍ତ। ଆମର ଏଠି ପିଆଜ ହେଇନି। ଜହ୍ନି ମାନେ ଖରାଦିନେ ବେଶୀ ପରିମାଣରେ ମିଳେ, ତେଣୁକରି ଜହ୍ନିରେ ନୂଆ ନୂଆ ରେସିପି ଆପଣମାନେ ତ କରୁଥିବେ, ଭଜା, ତରକାରୀ, ଏମିତି କେତେ କ'ଣ କରୁଥିବେ। ଦେଖନ୍ତୁ, ଜହ୍ନିରେ ଏଇଟା ବେସର, କିନ୍ତୁ ଏଇଟା ଗୋଟେ ନୂଆ ପ୍ରଣାଳୀ ଆଉ ନୂଆ ଷ୍ଟାଇଲରେ ହେଇଛି। ଦେଖନ୍ତୁ, ମୋର ପିଆଜ ଟିକେ ହେଇ ଆସିଲାଣି। ପିଆଜ ହେଇ ଆସିଲାଣି, ଆଉ ଟିକେ ହେବ, ଚାଲିଛି। ଦେଖନ୍ତୁ, ପିଆଜ ହେଇ ଆସିଲା। ଦେଖନ୍ତୁ, ୟା ପରେ ଆମେ ଜହ୍ନି ଆଳୁ ପକାଇବା। ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ ଭଲ ଭାବରେ ଟିକେ କରିଦେବା। ଏହାପରେ ଦେଖନ୍ତୁ, ମୁଁ ଛୋଟ ଛୋଟ ଟମାଟୋ କାଟିକି ଅଳ୍ପ ପରିମାଣରେ ରଖିଛି। ବେଶୀ ପକାଇଲେ ଖଟା ହେଇଯିବ। ୟାକୁ ଟିକେ ଭଲ ଭାବରେ ଭାଜିବା। ଏଇଟା ମୋତେ ବହୁତ ଭଲ ଲାଗେ ଏ ରେସିପିଟା। ଆପଣମାନେ ବି ନିଶ୍ଚିତ ଏଇଟା ଟ୍ରାଏ କରିବେ, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଟିକେ ହେଇ ଆସିଲାଣି, ଟିକେ ଭଲ ଭାବରେ ଟିକେ ଭାଜିଦେବା। ୟା ପରେ ଦେଖନ୍ତୁ ଆମେ କ'ଣ ଦେବା ଏଥିରେ। ବେସର ଦେଇଦେବା। ବାଟିକି ରଖିଥିବା ବେସରକୁ ଦେଇଦେବା। ଏହାପରେ ଆମେ ଟିକେ ଆଉ ଟିକେ ଭଲ ଟିକେ ମିଶାଇଦେବା ବେସରକୁ। ଟ୍ରାଏ ନିଶ୍ଚିତ କରିବେ, ଭଲ ଲାଗିବ। ଲୁଣ ପକାଇବା। ୟା ପରେ ଲୁଣ ପକାଇଲେ ଭଲ ଭାବରେ ଟିକେ ତାକୁ କ'ଣ କରିବା, ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ପରେ ବାହାର କରିକି ଦେଖିବା। ମୋର ଦେଖନ୍ତୁ ଜହ୍ନି ଆଳୁ ସିଝି ଆସିଲାଣି ଟିକେ। ଏପରେ ହେଇ ଆସିଲା ବେଳକୁ ଟିକେ କ୍ଷୀର ପକାଇବା, ବହୁତ ଭଲ ଲାଗିବ। ଅଳ୍ପ କ୍ଷୀର, ଯେତିକି ପରିମାଣର ଆପଣ ନେଇଥିବେ ସେଇ ଅନୁସାରେ ଆପଣ ଟିକେ ଅଳ୍ପ କ୍ଷୀର ପକାଇବେ। ଦେଖନ୍ତୁ, ଫୁଟି ଆସୁଛି। ୟା ପରେ ଦେଖନ୍ତୁ ମୋର ହେଇ ବି ଆସିଲାଣି। ହେଇ ଆସିଲା ବେଳକୁ କ୍ଷୀର ପକାଯାଏ। ଭଲ ଭାବରେ ୟାକୁ ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ହେଇ ଆସିଲା ପରେ ଟିକେ ଅଳ୍ପ ପରିମାଣର ଚିନି, ଟିକେ, ଜଷ୍ଟ ଟିକେ, ଜଷ୍ଟ ଟିକେ ପକାଇବା, ଟିକେ ମିଠା ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, ମୋର ହେଇ ଆସିଲା। ଆଉ ରଖିଥିବା ବଡ଼ି ବି ମଧ୍ୟ ଭାଜିକି ଯଦି ଆଗରୁ ରଖିଥିବେ, ନହେଲେ ଭାଜିକି ବି ସାଙ୍ଗେ ସାଙ୍ଗେ ପକାଇଲେ ବି ହେବ। ମୋର ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ହେଇଗଲାଣି। ୟାକୁ ଆମେ ବାହାର କରିବା ପ୍ଲେଟ୍ରେ, ଦେଖିବା କେମିତି କ'ଣ ଦେଖାଯାଉଛି। କଲର୍ ତ ଭଲ ଆସିବନି, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରିକି ଏ ରେସିପିଟିକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।